ନମସ୍କାର ଦୋସ୍ତମାନେ, ଆଜି ତୁମ ପାଇଁ ଆମେ ନେଇ ଆସିଛୁ ପାଞ୍ଚଟି ସବୁଠାରୁ ଡରାଉଥିବା ଭୂତିଆ କାହାଣୀ। ଏହି କାହାଣୀଗୁଡ଼ିକୁ ରାତିରେ ଏକାକୀ ଶୁଣିବାକୁ ଭୁଲ କରିବାନି। ଚାଲ ଆରମ୍ଭ କରିବା। ପ୍ରଥମ କାହାଣୀ, ରାତି 3ଟାର ମହିଳା। ରାତି ଠିକ୍ 3ଟା, ସବୁଠାରୁ ଘୁମାଉଥିବା ସମୟ। ଗୋଟେ ଲୋକ ତାର ଘରେ ଏକାକୀ ଫୋନ୍ ଦେଖୁଥିଲା। ହଠାତ୍ ବାହାରୁ ଗୋଟେ ମହିଳାର ଶବ୍ଦ ଆସିଲା, "ଦରଜା ଖୋଲ, ମୁଁ ଥଣ୍ଡାରେ ରହିଛି।" ସେ ଭୟରେ ଖିଡ଼ିକି ଖୋଲି ଦେଖିଲା, ଧଳା ଶାଢ଼ୀ ପିନ୍ଧିଥିବା ଗୋଟେ ମହିଳା, କିନ୍ତୁ ତାର ପାଦ ଉଲ୍ଟା ଥିଲା। ସେ ତୁରନ୍ତ ଦରଜା ବନ୍ଦ କରିଦେଲା। ପରଦିନ ସେ ଜାଣିଲା, ସେ ମହିଳା 5 ବର୍ଷ ପୂର୍ବରୁ ସେଠି ମରିଥିଲେ। ଆଉ ସବୁଠାରୁ ଭୟଙ୍କର କଥା, ତାର ଫୋନ୍ ଭିତରେ ଗୋଟେ ଫଟୋ ଥିଲା, ଯେଉଁଠାରେ ସେ ମହିଳା ତାର ପଛରେ ଦାଣ୍ଡିଥିଲେ। ଦ୍ୱିତୀୟ କାହାଣୀ, ରେଲୱେ ଷ୍ଟେସନର ଭୂତ। ଗୋଟେ ଲୋକ ରାତିରେ ଷ୍ଟେସନରେ ଟ୍ରେନ୍ ଅପେକ୍ଷା କରୁଥିଲେ। ସେତେବେଳେ ଗୋଟେ ଝିଅ ଆସି କହିଲା, "ମୋତେ ଘରେ ଛାଡ଼ିଦେବେ?" ସେ ହଁ କହିଲେ, କିନ୍ତୁ କିଛି ସମୟ ପରେ ଝିଅଟି ହଠାତ୍ ଗାୟବ ହେଇଗଲା। ପରଦିନ ଷ୍ଟେସନ ମାଷ୍ଟର କହିଲେ, ସେ ଝିଅ 10 ବର୍ଷ ପୂର୍ବରୁ ଟ୍ରେନ୍ ତଳେ ପଡ଼ି ମରିଥିଲା ଏବଂ ଯେଉଁମାନେ ସେକୁ ଦେଖନ୍ତି, ସେମାନେ କେବେ ଘରେ ଫେରନ୍ତି ନାହିଁ। ତୃତୀୟ କାହାଣୀ, ହ୍ୱାଟ୍ସଆପ୍ର ମେସେଜ୍। ରାତି 2ଟା। ଗୋଟେ ଲୋକର ଫୋନ୍ରେ ଅଜଣା ନମ୍ବରରୁ ମେସେଜ୍ ଆସିଲା, "ମୁଁ ତୋର ଘର ବାହାରେ ଅଛି।" ସେ ଭାବିଲା କେହି ମଜା କରୁଛି, କିନ୍ତୁ ବାହାରେ ଦେଖିଲା, ସେଠି ସତରେ ଗୋଟେ ଝିଅ ଦାଣ୍ଡିଥିଲା। ସେ ତୁରନ୍ତ ଦରଜା ବନ୍ଦ କରିଦେଲା। କିଛି ସେକେଣ୍ଡ ପରେ ଆଉ ଗୋଟେ ମେସେଜ୍, "ଏବେ ମୁଁ ତୋର ପଛରେ ଅଛି।" ସେ ଧୀରେ ଧୀରେ ପଛକୁ ଘୁଞ୍ଚିଲା ଏବଂ ତାପରେ କେବଳ ତାର ଚିତ୍କାର ଶୁଣାଗଲା, ହା। ପରଦିନ ତାର ଫୋନ୍ ମିଳିଲା ଏବଂ ଶେଷ ଫଟୋରେ ସେ ଝିଅ ତାର ପଛରେ ଦାଣ୍ଡିଥିଲା। ଚତୁର୍ଥ କାହାଣୀ, ସ୍କୁଲର ବନ୍ଦ କ୍ଲାସ୍। ଗୋଟେ ସ୍କୁଲରେ ଗୋଟେ କ୍ଲାସ୍ ସଦା ବନ୍ଦ ରହୁଥିଲା। କୁହାଯାଉଥିଲା, ସେଠି ଗୋଟେ ଶିକ୍ଷକ ମରିଥିଲେ। ଗୋଟେ ଦିନ କିଛି ଛାତ୍ର ଚୁପଚାପ ରାତିରେ ସେଠି ଗଲେ। ଆରମ୍ଭରେ ସବୁ ଠିକ୍ ଥିଲା, କିନ୍ତୁ ହଠାତ୍ ବ୍ଲାକବୋର୍ଡରେ ଲେଖା ଆରମ୍ଭ ହେଲା, "ଏଠାରୁ ଚାଲିଯାଅ।" ସବୁ ଭୟରେ ଭାଗିଗଲେ, କିନ୍ତୁ ଗୋଟେ ଛାତ୍ର ସେଠି ରହିଗଲା। ପରଦିନ ସେ ଛାତ୍ର କେଉଁଠି ମିଳିଲା ନାହିଁ ଏବଂ ବୋର୍ଡରେ ଲେଖାଥିଲା, "ଏବେ ସେ ମୋ ସହିତ।" ପଞ୍ଚମ କାହାଣୀ, ହସ୍ପିଟାଲର ବେଡ୍ ନମ୍ବର 13। ଗୋଟେ ହସ୍ପିଟାଲରେ ବେଡ୍ ନମ୍ବର 13 କେହି ବ୍ୟବହାର କରୁନଥିଲେ, କାରଣ ଯିଏ କେହି ସେଠି ରହୁଥିଲେ, ସେ ରାତିରେ ମରିଯାଉଥିଲେ। ଗୋଟେ ନର୍ସ ସତ୍ୟ ଜାଣିବାକୁ ସେଠି ରାତି କାଟିବାକୁ ଠାଣିଲେ। ରାତି 2ଟା। ସେ ଅନୁଭବ କଲେ, କେହି ତାଙ୍କ ପାଖରେ ଅଛନ୍ତି, କିନ୍ତୁ ଦେଖିଲେ କେହି ନାହିଁ। ହଠାତ୍ ଗୋଟେ ଶବ୍ଦ, "ଏହା ମୋ ଜାଗା।" ସକାଳେ ସେ ବେହୋସ ଅବସ୍ଥାରେ ମିଳିଲେ ଏବଂ ସିସିଟିଭିରେ ଦେଖାଗଲା, ରାତିସାରା ଗୋଟେ କଳା ଛାୟା ତାଙ୍କ ପାଖରେ ଦାଣ୍ଡିଥିଲା। ତାହେଲେ ଦୋସ୍ତମାନେ, ଏହି ଥିଲା ପାଞ୍ଚଟି ସବୁଠାରୁ ଡରାଉଥିବା କାହାଣୀ। ତୁମକୁ କେଉଁ କାହାଣୀ ସବୁଠାରୁ ଭୟ ଲାଗିଲା, କମେଣ୍ଟରେ ନିଶ୍ଚୟ କହିବ ଏବଂ ଏମିତି ଆଉ ଭୟଙ୍କର କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।